ଆପଣମାନଙ୍କ ପାଇଁ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଅପସନ୍ ଏ ଗୌରୀଶଙ୍କର ରାୟ, ଅପସନ୍ ବି ବୈକୁଣ୍ଠନାଥ ଦେ, ଅପସନ୍ ସି ଫକୀରମୋହନ ସେନାପତି, ଅପସନ୍ ଡି ପ୍ରତିଭା ରାୟ। ଆପଣମାନଙ୍କ ପାଇଁ ଟାଇମ୍ ଏବେଠୁ ଷ୍ଟାର୍ଟ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗୌରୀଶଙ୍କର ରାୟ। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 2, ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ ଏ ବାବା ବିଶ୍ୱନାଥ, ଅପସନ୍ ବି ମହିମା ଗୋସାଇଁ, ଅପସନ୍ ସି ଭୀମ ଭୋଇ, ଅପସନ୍ ଡି ସିଦ୍ଧ ବାବା। ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି ଯଦି କମେଣ୍ଟରେ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ ଷ୍ଟାର୍ଟ। ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ମହିମା ଗୋସାଇଁ। ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନ, କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ୍ ଏ କୂଅ, ଅପସନ୍ ବି ଝରଣା, ଅପସନ୍ ସି ନଳକୂପ, ଅପସନ୍ ଡି ନଦୀ। ଆପଣମାନେ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି ଯଦି 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ ଷ୍ଟାର୍ଟ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନଳକୂପ। ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନ, କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ନମ୍ବର ଏ ଶ୍ୱେତସାର, ଅପସନ୍ ନମ୍ବର ବି ଧାତୁ ସାର, ଅପସନ୍ ନମ୍ବର ସି ପୁଷ୍ଟି ସାର, ଅପସନ୍ ନମ୍ବର ଡି ସ୍ନେହ ସାର। ଆପଣମାନେ ଉତ୍ତର ଜାଣିଛନ୍ତି 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଆପଣଙ୍କ ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଧାତୁ ସାର। ଆପଣଙ୍କ ପାଇଁ ପ୍ରଶ୍ନ ନମ୍ବର 5, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ନମ୍ବର ଏ ମୂଳ, ଅପସନ୍ ନମ୍ବର ବି କାଣ୍ଡ, ଅପସନ୍ ନମ୍ବର ସି ଫଳ, ଅପସନ୍ ନମ୍ବର ଡି ପତ୍ର। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଟାଇମ୍ ଏବେଠାରୁ ଷ୍ଟାର୍ଟ। ଆପଣମାନଙ୍କ ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ମୂଳ। ଆପଣଙ୍କ ପାଇଁ 6 ନମ୍ବର ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ୍ ଏ ବୃକକ୍, ଅପସନ୍ ବି ଯକୃତ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ହୃତପିଣ୍ଡ। ଆପଣ ଯଦି କ୍ୱେଶ୍ଚନ୍ ଆନ୍ସର୍ ଜାଣିଥିବେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଟାଇମ୍ ଏବେଠାରୁ ଷ୍ଟାର୍ଟ। ଆପଣଙ୍କ ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ବୃକକ୍। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଫାଷ୍ଟ ମୁଁ ଯେମିତି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ।